କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଆନ୍ତା ଗ୍ରାମ ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବିଲି ତେରୁଆ ଗ୍ରାମରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ପ୍ରାୟ 150 ପରିବାରକୁ ନେଇ ଏହି ଗ୍ରାମ ଲଘୁଚାପ ଜନିତ ଦୁଇଦିନିଆ ଅବିରତ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ ହୋଇଥିଲା। ତେବେ ଏଠାରେ ବର୍ଷାର ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ପାଣି ଆସି ତେରୁଆ ଗ୍ରାମରେ ପଶିଛି। ପାଣି ନିଷ୍କାସନ ପାଇଁ ରାସ୍ତା ନଥିବାରୁ ଗ୍ରାମର ସବୁ ଘରେ 2 ଓ 4 ଫୁଟର ପାଣି ଲେଖା ଜମି ଯାଇଛି। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ରହିବାକୁ ଘର ନାହିଁ, ସବୁଆଡ଼େ ପାଣିମୟ। ଗ୍ରାମର ଅର୍ଦ୍ଧାର୍ଦ୍ଧି ପରିବାର ନିଜ ତଥା ପିଲାମାନଙ୍କ ଜୀବନ ବଞ୍ଚାଇବା ପାଇଁ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମରେ ରହୁଛନ୍ତି। ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନାହିଁ କି କୌଣସି ପ୍ରଶାସନିକ ଅଧିକାରୀ ଗ୍ରାମରେ ପହଞ୍ଚି ନାହାନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ନ ମିଳିଲେ ଗ୍ରାମରୁ ପାଣି ନିଷ୍କାସନ ହେବାକୁ ପ୍ରାୟ 10 ଦିନ ଲାଗିଯିବ। ଏହାଦ୍ୱାରା ବିଭିନ୍ନ ରୋଗ ଗ୍ରାମରେ ମାଡ଼ି ଆସିବ। ସରକାରଙ୍କ ପକ୍ଷରୁ ତୁରନ୍ତ ଏ ଦିଗରେ ଗ୍ରାମବାସୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି। ମୋର ପାଣି ନିଷ୍କାସନ ହେବାକୁ କୌଣସି ବାଟ ନାହିଁ। ଯେଉଁ ଇଏ ଥିଲା, ଡ୍ରେନେଜ୍ ହେଉଥିଲା, ଅଧାରୁ ଜଣେ ଲୋକ କେସ୍ କରି ତାକୁ ବ୍ଲକ୍ କରିଦେଲେ। ହଁ, ସେଇ ସକାଶେ ଡ୍ରେନେଜ୍ କାମ ହୋଇପାରିଲାନି। ଆଉ ରୋଡ଼୍ ସାଇଡ଼୍ରେ ଯେଉଁ ଡ୍ରେନ୍ ହେବାକୁ ଥିଲା, ସେ କମ୍ପାନୀମାନଙ୍କର ଗୋଦାମମାନେ ତାକୁ ପୋତି ଦେଇଛନ୍ତି, କାମ ହୋଇପାରିନି। ଆର ବର୍ଷ ସେମିତି କ୍ଲିୟର ହେଲା, ତାପରେ ସେମିତି ପାଣି ଜମା ହେଇକି ରହିବାରୁ ଆମର ବିଲତେରୁଆ ଗ୍ରାମରେ 20-25 ଜଣଙ୍କୁ ଡେଙ୍ଗୁ ହେଇଗଲା। ପହିଲେ ଜମାନେ ମେଁ କ୍ୟା ଥା, ପହିଲେ ଜମାନେ ମେଁ NH ମେଁ ଜିତନା ଭି କଲବଟ ଥା, ପାନି ପାସ କରନେ କେ ଲିଏ ଜଗା ବନା ଥା। ଉସକେ ବାଦ ଜବ ସବ ଆଦମୀ ଲୋକ ଅପନା ଅପନା ଜମିନ ବେଚ ଦିଆ, ଏଇ ଡିପୁ କର ଲିଆ ଲୋକ, କୋଇ ଡିପୁ ଗିଆ, କୋଇ ଗୋଦାମ ଗିଆ, ଓ ସବ କଲବଟକୁ ବନ୍ଦ କରିଦିଆ। ବନ୍ଦ କରିଦେନେ କେ ବାଦ ହମ ଲୋକ ଇହାଁ ସେ ପାନି ନିଷ୍କାସନ ନାଇଁ ହୋତା ହେ, ଜବ ବି ବାରିଶ ହୋତା ହମ ଲୋକ ପାନି ମେଁ ଡୁବତେ ହେଁ।